ବର୍ତ୍ତମାନ ଆମେ ଏଇ ସମୁଦ୍ର ବେଳାଭୂମିରେ ଅଛୁ। ଏଇ ସମୁଦ୍ର ବେଳାଭୂମିରେ ଓ ପାଖରେ ଯେଉଁ ସ୍ମକଡ୍ରିଲ୍ ସାଇରନ୍ ଏଠି ଦିଆଯାଉଥିଲା, ବହୁତ ବଡ଼ ଜୋର ସାଇରନ୍ ହେଲା, ଯାହାଫଳରେ କି ବହୁତ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ସେଥିପାଇଁ ସତର୍କ କରିଦିଆ ହେଇଥିଲା ସରକାରଙ୍କ ତରଫରୁ ଏବଂ ବିଭିନ୍ନ ପଦକ୍ଷେପ ନିଆହେଇଥିଲା। ଡିଫେନ୍ସର କର୍ମଚାରୀମାନେ ଆସିଥିଲେ ଏବଂ ଯେଉଁ ସ୍କ୍ୱାଡ଼୍ ମାନେ ଆସିଥିଲେ, ସୁରକ୍ଷାକର୍ମୀମାନେ ଆସିଥିଲେ, ପୋଲିସ ବିଭାଗ ଆସିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଥିଲେ। ଇଏ ସମସ୍ତ ସତର୍କ ସୂଚନା ଦେଇକି ଗଲେ ଯେ କିଛି ଭୟଭୀତ ହେବାର ନାହିଁ। ତେଣୁ ସମସ୍ତେ ସତର୍କ ରହି ଇଏ ସ୍ମକଡ୍ରିଲ୍କୁ ଆପଣମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ସରକାରଙ୍କୁ ସମସ୍ତେ ଆହ୍ୱାନ କରୁଛନ୍ତି ଯେ ପାକିସ୍ତାନ ଯେଉଁ ଆମ ଭାରତ ଉପରେ ଯେଉଁ ଅତ୍ୟାଚାର କରୁଛି, ତାକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ନିଶ୍ଚିତ ଭାବରେ ଯୁଦ୍ଧ କରିବା ପାଇଁ ସେମାନେ ଆହ୍ୱାନ ଦେଉଛନ୍ତି। ଏବଂ ଆମେ ବହୁତ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରେ ସମସ୍ତେ ସେଇ ଏକା କଥା କହୁଛନ୍ତି ଯେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେଇ ଯୁଦ୍ଧ କରାଯାଉ ବୋଲି ସମସ୍ତଙ୍କର ମୁହଁରେ ସେଇଟା ସରକାରଙ୍କୁ ଆହ୍ୱାନ ଦେଉଛନ୍ତି।